ପ୍ରତିଦିନ କିଛି ନା କିଛି ଅଜବ ଜିନିଷ ବିଷୟରେ ଆପଣ ଶୁଣୁଥିବେ। ଏହି ଶ୍ରେଣୀରେ ଏଭଳି ଏକ ଉଦ୍ଭିଦ ସାମିଲ ଅଛି ଯାହାର ଯନ୍ତ୍ରଣା ଖୁବ୍ ଅସହ୍ୟ। ଏହା କାହାର ମଧ୍ୟ କଳ୍ପନା ବାହାରେ, କିନ୍ତୁ ଜିମ୍ପାଇ ନାମକ ଏକ ଉଦ୍ଭିଦର ହାର୍ଟ ସେପ୍ ଭଳି ଦେଖାଯାଉଥିବା ପତ୍ରଗୁଡ଼ିକ ଆପଣଙ୍କ ହାର୍ଟ ଆଟାକ୍ର କାରଣ ସାଜିପାରେ। ରହସ୍ୟଭରା ଏହି ଉଦ୍ଭିଦକୁ ସୁଇସାଇଡାଲ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏହି ଅଜବ ଉଦ୍ଭିଦର ପତ୍ରରେ ରହିଥିବା ଛୋଟିଆ କଣ୍ଟା ସଂସ୍ପର୍ଶରେ ଯଦି ଆପଣ ଆସନ୍ତି, ତେବେ ଏହା ଖୁବ୍ ମାରାତ୍ମକ ହୋଇପାରେ। ଦେଖିବାକୁ ଖୁବ୍ କ୍ଷୁଦ୍ର ଏହି ଉଦ୍ଭିଦର କଣ୍ଟା ଯଦି ଶରୀର ମଧ୍ୟରେ ଭୁଲରେ ମଧ୍ୟ ପ୍ରବେଶ କରିଯାଏ, ତେବେ ଏହାକୁ ବାହାର କରିବା ଖୁବ୍ କଷ୍ଟସାଧ୍ୟ ମଧ୍ୟ ହୋଇଯାଏ। ଯେପର୍ଯ୍ୟନ୍ତ ଏହି କଣ୍ଟା ଶରୀର ମଧ୍ୟରୁ ବାହାରି ନଥାଏ, ସେ ପର୍ଯ୍ୟନ୍ତ ଏହାର ବିଷ ସାରା ଶରୀରରେ ପ୍ରବେଶ କରି ଯନ୍ତ୍ରଣା ଦିଏ। ଏହି ଉଦ୍ଭିଦ ସାଧାରଣତଃ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏହା ଦୁନିଆର ସବୁଠାରୁ ଅଧିକ ଖତରନାକ ଉଦ୍ଭିଦ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ବୈଜ୍ଞାନିକ ଭାଷାରେ ଏ ଉଦ୍ଭିଦର ନାଁ ହେଉଛି ଡିଣ୍ଡ୍ରୋକନାଇଡ୍ ମୋରାଇଟ୍ସ, ସାଧାରଣତଃ ଜିମ୍ପାଇ ଜିମ୍ପାଇ ନାମରେ ଏହା ଜଣାଶୁଣା। ଏହି ପତ୍ରର ଆକାର ହାର୍ଟ ଭଳି, ଏହାର ପତ୍ର ଛୋଟ ଛୋଟ କଣ୍ଟାରେ ଭରି ହୋଇ ରହିଥାଏ। ଏହି କଣ୍ଟା ଖୁବ୍ ବିଷାକ୍ତ ହୋଇଥାଏ। ଏହାର ବିଷ କୌଣସି ସାପ ବା ବିଛାର ସାପ ବିଷଠାରୁ କମ୍ ନୁହେଁ। ଏଥିରେ ଥିବା ବିଷକୁ ନ୍ୟୁରୋଟକ୍ସିନ୍ ପଏଜନ୍ କୁହାଯାଏ। କ୍ୱିନ୍ସଲ୍ୟାଣ୍ଡ ପାର୍କ ଆଣ୍ଡ ୱାଇଲ୍ଡ ଲାଇଫ୍ ସର୍ଭିସେଜନ୍ର ସିନିୟର କନ୍ଭର୍ଜେନ୍ସ ଅଫିସର୍ସ ଅର୍ନି ରାଇଡର୍ଙ୍କ କହିବା ଅନୁସାରେ ଏହି ଉଦ୍ଭିଦକୁ ଛୁଇଁବାର 2 ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ତାଙ୍କ ଶରୀରରେ ରହିଥିଲା। କୁହାଯାଏ ଏହି ଉଦ୍ଭିଦକୁ ଛୁଇଁବାର 2 ଘଣ୍ଟା ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣା ହୋଇଥାଏ ଏବଂ ପରିସ୍ଥିତି ଏଭଳି ହୋଇଯାଏ ଯେ ମଣିଷ ଚେତାଶୂନ୍ୟ ହୋଇଯାଏ। ଯନ୍ତ୍ରଣାର ହେତୁ ତ୍ୱଚା ଲାଲ ହୋଇଯାଏ। କେବେ କେବେ ଏହା ଭଲ ହେବା ପାଇଁ ଦୀର୍ଘଦିନ ବି ସମୟ ଲାଗିଯାଏ। ଲଗାତାର ଅସହ୍ୟ ଯନ୍ତ୍ରଣା ହେବା ଦ୍ୱାରା କେବେ କେବେ ବ୍ୟକ୍ତି ମନକୁ ଆତ୍ମହତ୍ୟା କରିବା କଥା ମଧ୍ୟ ଆସିଥାଏ। ଏଥିପାଇଁ ଏହାକୁ ସୁଇସାଇଡାଲ୍ ପ୍ଲାଣ୍ଟ ବୋଲି କୁହାଯାଏ। ଗବେଷଣା କହୁଛି ଏହି ଉଦ୍ଭିଦର ସବୁଜ ପତ୍ର ଯେତିକି ବିଷାକ୍ତ ହୋଇଥାଏ, ଏହାର ଶୁଷ୍କ ପତ୍ର ମଧ୍ୟ ସେତିକି ବିଷାକ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।